ଆଉ ଟିକେ ପାଖରେ ନଡ଼ିଆ ଅରୁଆ ଚାଉଳ ଏବେ ବଟା ସରିଗଲା। ମୁଁ ୟାକୁ ସବୁ ଗୋଟେଇ ଦେଉଛି। ଆ ଧର ମୁଁ ଲୁଣ ହଳଦୀ ବର୍ତ୍ତମାନ ମିଶାଇଦେବି। ଲୁଣ ପକେଇବି ଫାଷ୍ଟ। ଲୁଣ ଟିକେ କଲିଆ ତ ପଶି ମିଶିବା କଥା ନୁହେଁ ହଳଦୀ, କିନ୍ତୁ ତଥାପି ଟିକେ କଲର୍ ହେବା ପାଇଁ ହଳଦୀ ଦେଲେ ଭଲ ଦେଖାଯିବ। ଆଉ ଟିକେ ଲଙ୍କା ଅଳ୍ପ ଟିକେ, କାହିଁକିନା ନଡ଼ିଆଟା ନା ମିଠା ଲାଗିବା ଦରକାର, ରାଗ ହେଲେ ଭଲ ଲାଗିବନି। ବାସ୍ ତାପରେ ମୁଁ ଏଠି ଧୋଇଦେବି। ବରା ବନେଇଲା ବେଳେ ତିଆରି କଲାବେଳେ ଟିକେ ଧିମା ଆଞ୍ଚ ସ୍ଲୋ ଆଞ୍ଚ କରିବେ। ଗ୍ୟାସ୍ ଫ୍ଲେମ୍ଟା ସ୍ଲୋ କରିଦେବେ, ନହେଲେ ବରା ପୋଡ଼ିଯିବ ଆଉ ସିଝିବନି ବି ଭିତରେ।
ଖୋର୍ଦ୍ଧା ପଳେଇବା ସାଙ୍ଗରେ তুমি ଯୋଉ ଆମର ଆଧାର କାର୍ଡ ହେଇଥିଲା ଉପରେ କୋଉଠି ଅଛି ସେ ନୂଆର
ভিডিওটি কেମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ହେଉଥିବ ତାହେଲେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ।